ନିଆରା ତାଙ୍କ ଚାଷ, ଭିନ୍ନ ତାଙ୍କ ଉତ୍ପାଦନ। ବିନା ସାର ବିନା କୀଟନାଶକରେ ସେ ଫଳାଉଛନ୍ତି ଫସଲ। ଜୈବିକ ସାର ଓ କୀଟନାଶକ ପ୍ରୟୋଗ କରି ପ୍ରଚୁର ଉତ୍ପାଦନ କରୁଛନ୍ତି। ତା ସହ ପ୍ରକୃତି ଓ ପରିବେଶର ସୁରକ୍ଷା ସହ ଲୋକଙ୍କ ସ୍ୱାସ୍ଥ୍ୟର ରକ୍ଷା। କେବଳ ସେତିକି ନୁହେଁ, ନିଜ ନିଆରା ପ୍ରୟୋଗ ଓ ସଫଳତା ପାଇଁ ଶ୍ରେଷ୍ଠ କୃଷକ ସମ୍ମାନର ଅଧିକାରୀ ବି ହୋଇପାରିଛନ୍ତି। ଦେଖିବା ଚାଷରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା କେନ୍ଦୁଝର ଚାଷୀ ଗୋବିନ୍ଦ ମାଝୀଙ୍କ କାହାଣୀ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ଡଙ୍ଗାଚୁଆ ଗାଁ। ଗାଁର ଗୋବିନ୍ଦ ମାଝୀଙ୍କ ପୁରା ପରିବାର ଢିଙ୍କିରେ ଧାନ କୁଟିବାରେ ବ୍ୟସ୍ତ। ଦୁଇ ଜଣ ଢିଙ୍କିରେ କୁଟୁଛନ୍ତି, ଅନ୍ୟମାନେ ଚାଉଳ ବାଛିବା ଓ ପାଛୁଡ଼ିବାରେ ବ୍ୟସ୍ତ। ଅମଳ ପରେ ଧାନକୁ ଖରାରେ ଶୁଖାଇ ଚୁଲିରେ ଧାନ ଉସାଇବା ପରେ ଢିଙ୍କିରେ ଧାନ କୁଟି ଚାଉଳ ପ୍ରସ୍ତୁତ କରିଥାନ୍ତି ପୁରା ପରିବାର। ଧାନ ବୁଣିବାଠାରୁ ଆରମ୍ଭ କରି ଚାଉଳ ହେବା ଯାଏ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଏହି ଚାଉଳର ରହିଛି ଅନେକ ଚାହିଦା, ଯାହା ଚାଷୀ ଗୋବିନ୍ଦ ମାଝୀଙ୍କୁ ଦେଇଛି ପ୍ରସିଦ୍ଧି। ହଁ ସାର୍, ଦେଶୀ ଧାନ ଚାଷ କରୁଛନ୍ତି ବିନା ସାର ମସଲାରେ। ଆଉ ତାପରେ ବେଶୀ ଖରାରେ ବି ଶୁକଉନୁ, ଅଳ୍ପ ଖରାରେ ଶୁକେଇକିରି ଆଣି ଆସୁଛୁ, ଢେଙ୍କିରେ କୁଟୁଛୁ, ଢେଙ୍କିରେ କୁଟିକିରି ଚାଉଳ କରି ବାହାର କରିକିରି ରୋଷେଇ କରୁଛୁ। ଗୋବର ଦେଇକି ଆମେ ଧାନକୁ ଭଲ ଭାବରେ ଅମଳ କରିକି ତାପରେ ଘରକୁ ଆଣୁ। ଘରକୁ ଆଣିଲା ପରେ ତାକୁ ପ୍ରଥମେ ଆମେ ଭଲ ଭାବରେ ଡେକ୍ଚିରେ ସିଝାଇବୁ, ନିଆଁରେ ସଫା କରିସାରିଲା ପରେ ତାକୁ ଆମେ ନିଜେ ବି ଖାଇବୁ, ପ୍ଲସ୍ ମାନେ ବାହାରେ ବି ଆମେ ବିକ୍ରି କରୁଛୁ। କେବଳ ଧାନ ନୁହେଁ, ଗତ 2 ବର୍ଷ ହେଲା ଜୈବିକ ଖତ ଓ ଜୈବିକ କୀଟନାଶକ ପ୍ରୟୋଗ କରି ଗୋବିନ୍ଦ ମାଝୀ ଉତ୍ପାଦନ କରୁଛନ୍ତି ପନିପରିବା। ସେ ଦେଶୀ ଗାଈର ଗୋବର, ଗୋମୂତ୍ର, ଗୁଡ଼, ବେସନ ଓ ବରଗଛ ମୂଳ ମାଟି ଦ୍ୱାରା ଜୈବିକ ଖତ ପ୍ରସ୍ତୁତ କରିଥାନ୍ତି। ଅରଖପତ୍ର, ନିମପତ୍ର, କରଞ୍ଜପତ୍ର, ଗୁଡ଼ ଓ ଗୋମୂତ୍ର ସାହାଯ୍ୟରେ ତିଆରି କରିଥାନ୍ତି ଜୈବିକ କୀଟନାଶକ, ଯାହା ସେ ରୋଗପୋକ ନିୟନ୍ତ୍ରଣ ଲାଗି ପ୍ରୟୋଗ କରନ୍ତି। ଏଥିସହ ସେ ଗଛରେ ହରିଡ଼ା, ବାହାଡ଼ା, ଅଁଳା, ଗଛର ଛେଲିରୁ ପ୍ରସ୍ତୁତ ଦ୍ରବଣ ପ୍ରୟୋଗ କରି ପନିପରିବା ଉତ୍ପାଦନ ମଧ୍ୟ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ ବୋଲି ପ୍ରତିପାଦିତ ହୋଇଛି। ଏସବୁ କାର୍ଯ୍ୟ ପାଇଁ ସେ ବିଭିନ୍ନ ସ୍ତରରେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ପୁରସ୍କାର ଓ ସମ୍ମାନ। ଏ 2 ବର୍ଷ ହେଲା ମୋର କେବଳ ଜୈବିକ ଉପାୟରେ ଆଉ ପାରମ୍ପରିକ ପଦ୍ଧତିରେ ଦେଶୀ ଧାନ ମୋର ଚାଷ କରୁଛି, ଯେଉଁଟାକି ଦେଶୀ ଧାନ ଅଗ୍ନିସର, ଦୁଧସର, ଭଜନା। ଏବଂ ମୋର ପନିପରିବା ବି କେବଳ ଜୈବିକ ଉପାୟରେ ଚାଷ କରୁଛି, କି ୟା ଦେହରେ କୌଣସି ରାସାୟନିକ କୀଟନାଶକ କି ରାସାୟନିକ ସାର ବି ବ୍ୟବହାର ହେଇନି, କେବଳ ଜୈବିକ ଉପାୟରେ ମୋର ଚାଷ କରିକି ଚାଷୀମାନଙ୍କୁ ଦେଉଛି। ତାଙ୍କ ପଦ୍ଧତିରେ ଆମେ ଯିବୁ ଏବଂ ସାର ବିଷ ବି ଲଗେଇବୁନି, କାରଣ ଆମେ ନିଜେ କେମିତି ଚେଷ୍ଟା କରିବୁ ଯେ ବିନା ସାରରେ ବିନା ଇଏରେ ଆମେ ସବୁ ଜୈବିକ ପଦ୍ଧତିରେ ଆମେ ଆଗାମୀ ଦିନରେ ପନିପରିବା ଲଗେଇବୁ ବୋଲି ଚେଷ୍ଟା କରିଛୁ। ଆରମ୍ଭରୁ ଶେଷ ଯାଏ ସ୍ୱତନ୍ତ୍ର ଜୈବିକ ପଦ୍ଧତିରେ ହେଉଛି ଚାଷ। ଧାନଠାରୁ ଆରମ୍ଭ କରି ପନିପରିବା ଏହି ପଦ୍ଧତିରେ ଚାଷ କରୁଛନ୍ତି ଡଙ୍ଗାଚୁଆର ଚାଷୀ ଗୋବିନ୍ଦ ମାଝୀ, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଡଙ୍ଗାଚୁଆ ଗାଁର ଅଭଗର ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆ।